ମୋ ପାଖରେ ଶୋଇପଡ଼ି ଆରେ କେତେ ଦିନ ହେଲା ଦେଖିନଥିଲି ତତେ ସୁଖୀ ପୁରା କୋଳା କାଠ ପଡିଗଲାଣି ଖିଆ ପିଆ କରୁନୁ କି? ହଁ ମୋ ସେ ଟିକେ ବନ୍ୟାଳ ବୟସ ତ ଟିକେ ଚିନ୍ତା ରହୁଥିବ ଅଭଦ୍ର ଏମିତି କଣ କଥାବାର୍ତ୍ତା କରୁଛୁ? ଆରେ ସିଏ ଏବେ ଟିକେ ଖାଇ ନାହିଁ ଆଉ ଯେହେତୁ ଏତେ ଦିନ ପରେ ଆମ ଘରକୁ ଆସିଛି ମୁଁ କଣ ତାକୁ ନ ଖାଇକି ଛାଡୁଛି? ମାନେ ଆରେ ମାନେ ମୋର କହିବା କଥା ଯେହେତୁ ଏତେ ବର୍ଷ ପରେ ସିଏ ଆମ ଘରକୁ ଆଇଛି ଆଉ ଖିଆ ପିଆ ଟିକେ କରିକି ଯିବ ନା ତାକୁ କଣ ନ ଖୁଆଇକି ଛାଡୁଛି? ମୁଁ ସେଇ କଥା କହିଲି କି ତାକୁ କଣ ଖୁଆଇ ପିଆଇ ନ ଛାଡୁଛି ସେଇ ଯୋଗୁରୁ ମୁଁ ସେଇ କଥାଟା କହିଲି। ଆଉ ତୁ ରହ ମୁଁ ଟିକେ ଫ୍ୟାନ୍ ନେଇ ଆସୁଛି। ଏପଟକୁ ମୋ ପାଖ ଆସି ଟିକେ ଠିଆ ହେଇଯାଉ ଭଲ କି ମନ କରି ଖାଇକି ଯିବୁ ହେଲା। ତୁ କଣ ମ ମନେ କଥା ହେଇଥିଲା ନା ତମର ଉପର ଭାଗ ଲାଜ ଭାଗ